ତେଣୁ ବନ୍ୟା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ପିଇବା ପାଣି ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ। ବର୍ତ୍ତମାନ ସମୟରେ ଯେତେବେଳେ ଗାଁ ଭିତରକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି, ସେହି ସମୟରେ ଗାଁର ମହିଳାମାନେ କିଭଳି ଭାବରେ ତାଙ୍କ ପରିବାର ପାଇଁ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ପାଣି ପାଖାପାଖି ଗାଁ ଭିତରକୁ ଆସି ସାରିଲାଣି, ନଳକୂପ ମଧ୍ୟ ଅଧା ବୁଡିଗଲାଣି। ସେହି ସମୟରେ ଯୋଉ ଗରା ଅଛି ଏବଂ ହାଣ୍ଡି ଅଛି, ଯୋଉ ସବୁ ପାନୀୟ ଜଳ ରଖିବା ପାଇଁ ଘରେ ସବୁ ଜିନିଷ ଅଛି, ତାକୁ ସେମାନେ ପାଣି ଭରିବାରେ ଲାଗିଗଲେଣି। କାହିଁକି ନା ଯଦି ପୁରା ଇଏ ବୁଡିଯାଏ ଏ ଅଞ୍ଚଳ, ତେବେ ପିଇବା ପାଣିର ଯଥେଷ୍ଟ ଅଭାବ ରହିବ ଏବଂ ଘର ପରିବାରର ଯୋଉ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରିବେ। ସେହି ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ଗାଁର ମହିଳାମାନେ ଗୋଟେ ପରେ ଗୋଟେ ପାଣି ଭରୁଛନ୍ତି ଏବଂ ଗାଁରେ ନେଇ ମହଜୁଦ କରି ଘର ଭିତରେ ରଖୁଛନ୍ତି। ସିଧା ପ୍ରତିକ୍ରିୟା ନେବା ଯେ ଏ ବନ୍ୟା ଭିତରେ ଏ ପାଣି ବର୍ତ୍ତମାନ ନଳକୂପ ବୁଡିଗଲାଣି, ଆପଣ ଏତେ କାହିଁକି ତରବର ହଉଛନ୍ତି ପାଣି ଭରିବା ପାଇଁ? ପାଣି ପିଇବାନି କି? ବନ୍ୟା ପାଣି ପିଇ ହବନି, ରୋଗ ହବ। ସେଇଥିପାଇଁ ଆମେ ପାଣି ନେଇକି ସଂଗ୍ରହ କରି ରଖି ଦଉଛେ। ଗାଁର ସମସ୍ତ ଲୋକ ଏମିତି? ଆଜ୍ଞା। ଇଏ ପାଣି ସକାଳେ କେତେ ଥିଲା, ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି? ସକାଳେ ପାଣି ନଥିଲା, କମ ଥିଲା। ଏବେ ବୁଡି ଗଲାଣି ଆଉ। ଧୀରେ ଧୀରେ ବଢିଲାଣି? ହଁ। ସନ୍ଧ୍ୟା ସୁଦ୍ଧା କଣ ପାଣି ବଢିବ ବୋଲି ଆଶା କରୁଛନ୍ତି? ଆଜ୍ଞା। ଇଏ ବନ୍ୟା ସମୟରେ ପିଇବାର କେତେ ଅସୁବିଧା ହୁଏ? ପିଇବାର ବହୁତ ଅସୁବିଧା ହୁଏ। ପାଣି ନେଇକି ରଖିନେ ଯାଇକି ପିଇବା, ଆଉ କିଛି ନାହିଁ। ଏବେ କଣ କରୁଛନ୍ତି ଏସବୁ, ମାନେ କଣ? ଏବେ ନେଇକି ପାଣି ସଂଗ୍ରହ କରିକି ରଖୁଛି ଆଉ। ଏ ଯଦି 2-3 ଦିନ ଏମିତିଆ ପରିସ୍ଥିତି ରୁହେ, ତାହେଲେ କେମିତିଆ କଣ, ଏତିକି ପାଣିରେ କଣ ହେଇଯିବ କି? ନାଇଁ, ଗାଗରା ବାଲ୍ଟି, ହଁ, ଭରିବା ଡେକ୍ଚି। ଯେତେ ଚେଷ୍ଟା କରିପାରିବେ ସେତେ ଭଲ। ଭରିକି ରଖିବେ। ରଖିବା, ହଁ। ଘରେ ବର୍ତ୍ତମାନ ରୋଷେଇ ବାସ କେମିତିଆ କଣ ଚାଲିଛି? ରୋଷେଇ ବାସ ଚାଲିଛି। ଘରେ ତ ପାଣି ପଶିଗଲାନି, ତଥାପି ସେ ପାଣି କାଢିକି ଇଏ କରିକି ଖାଉଛି, ଆଉ କିଛି ନାହିଁ। ଚିନ୍ତାରେ ଅଛନ୍ତି କି ଯଦି ବନ୍ୟା ବଡ ଜୋର ହୁଏ, ବର୍ଷା ହୁଏ? ବର୍ଷା ହୁଏ ଯଦି, ଆଉ କିଛି କରିବ ସେଇଟା। କୋଉଠି କଣ ଆପଣଙ୍କୁ ରେଡ କ୍ରସ କୁ ଯିବାକୁ କିଏ କିଛି କହିଲେନି ନା କହିନାହାନ୍ତି? ନା, କହିନାହାନ୍ତି। କେହି କିଛି କହିନାହାନ୍ତି? କହିନାହାନ୍ତି। ଯଦି ବନ୍ୟା ହୁଏ, ତାହେଲେ ବଡ ଜୋର ହୁଏ, ତାହେଲେ ତ ପଳେଇ ଯିବେ? ପଳେଇ ଯିବେ, ବାତ୍ୟା ଘର ଅଛି। ଅଛି, ବାତ୍ୟା ପାଖରେ ଅଛି। ହଁ, ପାଖରେ ଅଛି। ଇଏ ବନ୍ୟା ସମୟରେ ଆପଣ ଏଇ ଗାଁରେ କେତେ ପାଣି ହେଇଥିଲା, ଗତ ଯୋଉ ଦୁଇ ଦୁଇଟି ବନ୍ୟା? ପାଣି ହେଇଥିଲା, ମଣିଷ ପାର ହେଇଥିଲା ପାଣି। ଘରୁ ଆମେ ବାହାରି ପାରିଲୁନି ଟୋଟାଲି ପାଣି ପାଇଁ। ଏତେ ପାଣି ଯେ ହେଇଥିଲା, ଯୋଉ ମାନେ କାମ ଫାମ ଧନ୍ଦା ସବୁ ଛାଡିକି ପୁରା ଘରେ ରହିଲେ। ଘର ଭିତରେ ପାଣି ପଶିଲା, ଇଏ କଲା, ଟୋଟାଲି ଆମେ ପଶି ପାରିଲୁନି, ଇଏ କଲୁ, ବାହାରି ପାରିଲୁନି ଟୋଟାଲି ଘରୁ। ଏତେ ଯେ ପାଣି ହେଇଥିଲା, କାମ ଫାମ ଧନ୍ଦା ବନ୍ଦ ପୁରା। ଖାଇବା ପିଇବା, ପାଣି ପିଇବା ପାଇଁ ବହୁତ ହଇରାଣ ଆମେ, ବହୁତ ହଇରାଣ ହେଇଛୁ ଆମେ ଖାଇବା ପାଇଁ। ଆଜି ସବୁ କଣ ମାନେ ପାଣି ଭର୍ତ୍ତି ଚାଲିଛି ପାଣି? ପାଣି ଚାଲି, ବର୍ଷା ତ ବନ୍ୟା କାଲି ଛାଡିଲା। ବନ୍ୟା ଫାଷ୍ଟ ବଡ ବନ୍ୟଟା ହେଇଥିଲା କାଲି। ବଡ ବନ୍ୟା ହେଇକି ଛାଡି ଯାଇଥିଲା। ପୁଣି 2 ଦିନ ଟିକେ ଟାଇମ ଦେଇକି ପୁଣି ଫେର ବଡ ବନ୍ୟା ହେଇଗଲା। ପୁଣି ଫେର ଏଇ ପାଣି କାଲି ଛାଡିଲା ପରେ ପୁଣି ଫେର ଆଜି ଏଇ ପାଣି। ସନ୍ଧ୍ୟା ସୁଦ୍ଧା ପାଣି ବଢିବ ବୋଲି ଆଶା? ସନ୍ଧ୍ୟା ଏବେ ସୁଦ୍ଧା ବି ତ ପାଣି ଚାଲିଛି, ବଢି ଚାଲିଛି। ଏବେ ଆମେ ତ ଯେହେତୁ ଆଶା କରୁଛୁ ଯେ ପାଣି ଆମେ 2ଟା 2:30 ସୁଦ୍ଧା ପୁଣି ଆମେ ମାର୍କେଟ ବି ଯାଇପାରିବୁନି, କାମ ଧନ୍ଦା ବି କରିପାରିବୁନି। ପୁରା ବର୍ଷା ନାଗି ରହିଛି ସବୁବେଳେ, ଏନି ଟାଇମ ବର୍ଷା ନାଗି ରହିଛି। କାମ ଧନ୍ଦା ସବୁ ବନ୍ଦ, ଘର ବାଡି ପୁରା ଓଦା। ଏମିତି ପାଣି ହଉଛି। ଆମେ ଚାହୁଁଛୁ ଯେ ସରକାର କେବଳ ଆମକୁ ଗୋଟେ ଜିନିଷ ଗୋଟେ କେମିତି ସହଯୋଗ କରିବା ପାଇଁ, ଗୋଟେ କେମିତି ସୁବିଧା କରିବା ପାଇଁ, ସେଇଟା ଗୋଟେ ଦେଖୁଛି। ସେଇଟା ହିଁ ଆମକୁ ଦରକାର ସୁରକ୍ଷା। ଏବେ ଚିନ୍ତାର ନଈକୂଳିଆ ବାସୀ ମାନେ। ଆପଣ ଦେଖିପାରୁଥିବେ ଯେ ଘରର ମହିଳା ମାନେ କିଭଳି ଭାବରେ ପରିସ୍ଥିତିରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ପରିବାରକୁ କିଭଳି ଭାବରେ ଟିକେ ପାନୀୟ ଜଳ ପାଇଁ ସୁବିଧା ହେଇପାରିବ। ସେଥିପାଇଁ ସେମାନେ ଗରା, ବାଲ୍ଟି ଯୋଉ ସବୁ ଅଛି ରଖିବା ପାଇଁ, ସେ ସବୁରେ ଭର୍ତ୍ତି କରି ରଖୁଛନ୍ତି। ଏବଂ ଘରର ଯୋଉମାନେ ପୁରୁଷ ଲୋକ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଦୁଇ ଦୁଇଟି ବନ୍ୟା ପରେ ଏ ତୃତୀୟ ବନ୍ୟା। ଘରରେ ଯେହେତୁ ରୋଜଗାର ପ୍ରଭାବିତ ହୋଇଛି, ଖାଦ୍ୟ ପାନୀୟ ସବୁ କିଛି ପ୍ରଭାବିତ ହୋଇଛି, ସେଥିପାଇଁ ସେମାନେ ଚିନ୍ତା ରହିଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କୁ କିଏ କେତେ ସହଯୋଗର ହାତ ବଢେଇ ପାରୁଛି ଏବଂ ଇଏ ବନ୍ୟା ପରିସ୍ଥିତିରୁ କିଭଳି ଭାବରେ ମୁକାବିଲା କରିପାରୁଛନ୍ତି। ବାଲେଶ୍ୱରରୁ ସଞ୍ଜୟ କୁମାର, ନନ୍ଦୀ ଲାଇଭ୍।